आज ଯାତ୍ରାରେ ମୋ ସହ ଏମିତି ହେବ ବୋଲି ମୁଁ ସ୍ୱପ୍ନରେ ହିଁ ଭାବିନଥିଲି। ଭିଡିଓ ଦେଖ ସବୁ ଜାଣିପାରିବ। हाय फ्रेंड्स गुड मॉर्निंग सकाळ जेମିତି ମୋର ନିଦ ଭାଙ୍ଗିଛି ଫଟାଫଟ ପଳାଇଥିଲି ଛାତ ଉପରକୁ ଦେନ୍ ଠିଆ ଆସିକି ସକାଳ କିଛି ମିନି ବ୍ଲଗ ପୋଷ୍ଟ କଲି ତାପରେ ତଳକୁ ଆସିକି ବାରି ପଟକୁ ଆସିକି ମଟର ଲଗେଇଲି ଘରେ ଫ୍ରେଶ ହେଲି ତାପରେ ରେଡି ହେଇକି ବସିଗଲି ଖାଇବାକୁ ଖାଇସାରିକି ଦିନ ବେଳେ କିଛି ରେଷ୍ଟ ନେଲି ତାପରେ ନିଦ ଭାଙ୍ଗିଲା ସନ୍ଧ୍ୟା ବେଳକୁ ଯେମିତି ନିଦ ଭାଙ୍ଗିଛି ଫଟାଫଟ ରେଡି ହେଲି ଯାତ୍ରା ବୁଲିବାକୁ ଏପଟେ ମୋ ଭଣଜା ବି ରେଡି ହେଲାଣି ପବି ବି ତା ମାମୁଁ ଘର ସେଠୁ ଗାଡି ଧରିକି ପଳେଇ ଆସିଲେଣି ତାପରେ ମାମୁଁ ଭଣଜା ପବି ମିଶିକି ପଳେଇଥିଲୁ ବୁଲିବାକୁ ଏପଟେ ବି ଗୋଟେ ଗାଡି ଷ୍ଟାଣ୍ଡ କରିବା ବି ନାହିଁ ତାପରେ ଜିମିସିବି କରିକି ଭଲ ଜାଗାରେ ଷ୍ଟାଣ୍ଡ କଲୁ ତାପରେ ପଳେଇଥିଲୁ ବୁଲିବାକୁ ତାପରେ ପ୍ରଥମେ ଆମେ ପଳେଇଥିଲୁ ଠାକୁର ପାଖକୁ ଦେନ୍ ଏଠି ଆସିକି କିଛି ଭିଡିଓ ବନେଇଲୁ ଫଟୋ ଉଠେଇଲୁ ଦର୍ଶନ ସାରିଲୁ ତାପରେ ପଳେଇଥିଲୁ ମେଲୋଡି ଦେଖିବାକୁ ଏଠି ଆସି ଦେଖିଲା ତ ଲୋକ ପୁରା ଛିଞ୍ଚତ୍ର ତାପରେ ମେଲୋଡି ଦେଖିକି ଆମେ କିଛି ପଳେଇଥିଲୁ ଖାଇବାକୁ ତାପରେ ଆମେ ଖାଇଲୁ ଚାଉମିନ ପକୋଡା ଆଉ ଛେନା ଖାଇକି ତାପରେ କିଛି ପଳେଇଥିଲୁ ଜୁସ୍ ପିଇବାକୁ ତାପରେ ଜୁସ୍ ପିଇଲା ପରେ ମୋର ଏତେ ଜୋରେ ପେଟ କାଟିଲା ଯେ କୁହନା ମୁଁ ଯାହା ଭୁଲି ହିଁ ପାରିଲିନି ତାପରେ ଗୋଟେ ଜାଗାରେ ଆସିକି ପବି ମୁଁ ବସିଲୁ ତାପରେ ପେଟ କଟା ବନ୍ଦ ହେଲା ପରେ ତାପରେ ମାମୁଁ ଭଣଜା ପବି ମିଶିକି ପଳେଇଥିଲୁ ଘରକୁ ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଫଲୋ ସବସ୍କ୍ରାଇବ ନିହାତି କରିକି ଯିବେ ତ ରହିଲି ଜୟ ଜଗନ୍ନାଥ।